ଦେଖନ୍ତୁ, ସାରା ଦେଶରେ ଯେତେବେଳେ ଲକଡାଉନ୍ ଜାରି ରହିଥିଲା ସେହି ସମୟରେ କୋଭିଡ୍ ନର୍ସ ମାନେ କୋଭିଡ୍ ଯୋଦ୍ଧା ଭାବେ କାମ କରିଥିଲେ, ତାଙ୍କୁ ସରକାର ପ୍ରୋତ୍ସାହିତ କରିବା ପାଇଁ ତାଙ୍କୁ କାର୍ଯ୍ୟରେ ନିୟୋଜିତ କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ତାଙ୍କୁ ଛଟେଇ କରାଯାଇଥିବାର ଅଭିଯୋଗ ହୋଇଛି। ଆଉ ୟାକୁ ନେଇକି କିଛି ଦିନ ହୋଇଗଲା କୋଭିଡ୍ ଯୋଦ୍ଧାମାନେ ଆସିକି ଜିଲ୍ଲାପାଳ ସମ୍ମୁଖରେ ଧାରଣା ଦେଇଛନ୍ତି। ତାଙ୍କର ଦାବି ରହୁଛି ଯେ ଆମକୁ ଇଏ ଦିଆଯାଉ, ସବୁଦିନ ପାଇଁ ଆମକୁ କାର୍ଯ୍ୟ କାମ କରିବାକୁ ସୁଯୋଗ ଦିଏ। ଆମ ସହିତ କିଛି କୋଭିଡ୍ ଯୋଦ୍ଧା ୱାରିଅର ଅଛନ୍ତି, ତାଙ୍କ ସହିତ କଥା ହେବା। ଭଉଣୀ କ'ଣ କହିବେ, କ'ଣ ଆପଣଙ୍କ ପ୍ରମୁଖ ଦାବି ରହିଛି? ଅନ୍ନପୂର୍ଣ୍ଣା ସାହୁ, ନର୍ସିଂ ଅଫିସର, DHS ନୂଆପଡ଼ା। ଆମେ ସମସ୍ତ DHS ଷ୍ଟାଫ୍ ଏଠାରେ ଉପସ୍ଥିତ ଅଛୁ ଏବଂ ଆମର ପ୍ରଥମ ଦାବି ରହିଛି ଯେ ଆମେ ଦୀର୍ଘ ଆଠ ମାସ ଧରି କୋଭିଡ଼୍ରେ କାମ କରିଥିଲୁ ଏବଂ ଆମେ କାମ କରିବା ଟାଇମ୍ରେ ଆମେ ବହୁତ ଘର ପରିବାର ଛାଡ଼ିକି ଫ୍ୟାମିଲି ଛାଡ଼ିକି ଆସିକି ଏଠାରେ କାମ କରିଛୁ। ଆମେ କାର୍ଯ୍ୟ କରିବା ମଧ୍ୟରେ ବହୁତ ଜଣ ଆମେ ପଜିଟିଭ୍ ବି ହୋଇଛୁ, କିଛି ଡକ୍ଟର ଡେଥ୍ ବି କରିଛନ୍ତି। ଏତେ ସତ୍ତ୍ୱେ ମଧ୍ୟ ସରକାର ଆମକୁ ଛଟେଇ କରିଦେଉଛି, କେବଳ 25% ଏଲାଉ କରିଛି ଏବଂ ବାକି ସମସ୍ତଙ୍କୁ କାଢ଼ିଦେବାକୁ ଚାହୁଁଛି। ଆମର ପ୍ରଥମ ଦାବି, ଆମେ ସମସ୍ତେ କାର୍ଯ୍ୟରେ ଯେହେତୁ ସମସ୍ତେ କାର୍ଯ୍ୟ କରିଛୁ ମିଳିମିଶି, ସେଥିପାଇଁ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦେଉ, ଏହା ହିଁ ଆମର ସରକାରଙ୍କ ପାଖରେ ପ୍ରାର୍ଥନା। ଦେଖନ୍ତୁ, ତାଙ୍କର ଦାବି ରହିଛି ତାଙ୍କୁ ରେଗୁଲାର କରାଯାଉ, ତାଙ୍କୁ ସବୁଦିନ ପାଇଁ କାମ ଦିଆଯାଉ। ଆମ ସହିତ ନେତା ଅଛନ୍ତି ତାଙ୍କ ପାଇଁ ଯିଏ ଲଢ଼େଇ କରୁଛନ୍ତି, ତାଙ୍କ ସହିତ କଥା ହେବେ। ସାର୍, କ'ଣ କହିବେ ଯେଉଁ କୋଭିଡ୍ ୱାରିଅର ଆଜି ରାଜରାସ୍ତାରେ? କୋଭିଡ୍ ୱାରିଅର, କୋଭିଡ୍ ଯୋଦ୍ଧାଙ୍କ ପ୍ରତି ଅନ୍ୟାୟ ହେଉଛି। ସରକାର ଏମାନଙ୍କର ନିଯୁକ୍ତିକୁ ପହିଲା କଣ୍ଟିନ୍ୟୁ କରୁ ଏବଂ ନୂତନ ନିଯୁକ୍ତି ଦେଉ, ଆମର ଆପତ୍ତି ନାହିଁ। ସରକାର ଆଜି ସ୍ୱାର୍ଥପର ଏବଂ ସୁବିଧାବାଦୀ ଆଚରଣ କରୁଛି। ଯେତେବେଳେ କୋଭିଡ୍ ଯୁଦ୍ଧ କରିବା ପାଇଁ କେହି ବାହାରୁ ନଥିଲେ ସେହି ସମୟରେ ଏମାନେ ଜୀବନକୁ ବାଜି ଲଗେଇକରି କାମ କରିଛନ୍ତି। ଏମାନଙ୍କ ବହୁତ ଲୋକ କୋଭିଡ୍ ପଜିଟିଭ୍ ହୋଇଛନ୍ତି, ଏମାନଙ୍କର କିଛି ଷ୍ଟାଫ୍ ଡେଥ୍ ବି ହୋଇଛି। ଏ ପ୍ରକାର କ୍ଷେତ୍ରରେ ଏମାନଙ୍କୁ ନିଯୁକ୍ତି ନ ଦେଇକରି ସରକାର ଯେଉଁ ସ୍ୱାର୍ଥପର ଏବଂ ସୁବିଧାବାଦୀ ଆଚରଣ କରୁଛି, ଆମେ ତାର ଘୋର ନିନ୍ଦା କରୁଛୁ। ଏମାନଙ୍କ ନିଯୁକ୍ତିକୁ ପହିଲା କଣ୍ଟିନ୍ୟୁ କରୁ ସରକାର। ଆଗାମୀକାଲି ଭ୍ୟାକ୍ସିନେସନର ପ୍ରୋଗ୍ରାମ୍ ଅଛି, ଆଗାମୀକାଲି କୋଭିଡ୍ର ଆଉ ଗୋଟେ ମାନେ ଖତରନାକ ଭାଇରସ୍ ପୁଣି ସ୍ପ୍ରେଡ୍ କରିବାର ସମ୍ଭାବନା ଅଛି। ଏମାନଙ୍କର କାମ ବହୁତ ଅଛି, ଆଉ କାମ ଥିବା ସତ୍ତ୍ୱେ ଛୋଟେଇ କରିବାଟା ବଡ଼ ଦୁଃଖର କଥା। ଏବଂ ନୂତନ ନିଯୁକ୍ତି କ'ଣ ପାଇଁ କରୁଛି ସରକାର ମାନେ ବୁଝାପଡ଼ୁନାହିଁ। ଆମେ ତା'ର ପ୍ରକ୍ରିୟାକୁ ନିନ୍ଦା କରୁଛୁ ଏବଂ ନୂତନ ନିଯୁକ୍ତି ବନ୍ଦ କରୁ ସରକାର। ଏମାନଙ୍କର ସ୍ଥାୟୀ ନିଯୁକ୍ତି ପ୍ରଥମେ କରୁ, ତାପରେ ପରବର୍ତ୍ତୀ କଥା ଚିନ୍ତା କରୁ, ନହେଲେ ଆଜି ଏମାନେ କଲେକ୍ଟ୍ରେଟ୍ ଅଫିସ୍ ସାମ୍ନାରେ ବସିଛନ୍ତି, କାଲିକୁ ଭୁବନେଶ୍ୱର PMGରେ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିବେ। ଆନ୍ଦୋଳନ ରାଜ୍ୟବ୍ୟାପୀ ବହୁତ ଜୋରଦାର ହେବ। ଆମ ସହିତ ଆଉ କିଛି କୋଭିଡ୍ ୱାରିଅର ଅଛନ୍ତି, ଆପଣଙ୍କର ଆଗାମୀ ଆଭିମୁଖ୍ୟ କ'ଣ ରହିବ? ଏଇ ଯେଉଁ ଆପଣଙ୍କର ଯେଉଁ ଦାବି ରହିଛି କ'ଣ ରହିବ ଆଗାମୀ ଆଗକୁ? ଆମେ ଏଇ ପ୍ରତିବାଦକୁ, ଏଇ ଆନ୍ଦୋଳନକୁ ଆମେ ଜାରି ରଖିବୁ, ଯେ ଯାଇକି ଆମର ଡିମାଣ୍ଡଟା ଫୁଲଫିଲ୍ ନ ହୋଇଛି। ଆଉ ଯେହେତୁ ଆମେ ଯେଉଁ ଟାଇମ୍ରେ କି ଲୋକ ବାହାରୁ ନଥିଲେ ସେ ଟାଇମ୍ରେ ଆମେ ଜୀବନକୁ ସାକ୍ରିଫାଇସ୍ ଦେଇକି ଆମେ କାମ କରିଥିଲୁ, ତ ଏବେ ବି ଆମେ ପଞ୍ଚଘୁଞ୍ଚା ଦେବୁ ନାହିଁ। ତ ଆମ ସମସ୍ତଙ୍କର ଆତ୍ମସନ୍ତୁଷ୍ଟ ପାଇଁ ତ ଆମେ ନିଜେ ସାକ୍ରିଫାଇସ୍ କରିକି ଏଇଠି ସବୁଦିନ ପାଇଁ ଆନ୍ଦୋଳନରେ ରହିବୁ ବୋଲିକରି ଏଇଟା ଆମେ ନିର୍ଦ୍ଧାରିତ କରିଛୁ। ଦେଖନ୍ତୁ, ତାଙ୍କର ଦାବି ରହୁଛି ତାଙ୍କୁ ନିୟମିତ କାମ ଦିଆଯାଉ, ତାଙ୍କୁ ରେଗୁଲାର କରାଯାଉ। ଆଜି ଯେହେତୁ କୋଭିଡ୍ ୱାରିଅର ରାଜରାସ୍ତାରେ ଅଛି। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ଅରଗସ ନ୍ୟୁଜ୍।